ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର ଏକ ଉପକଥା ଲୋଡ଼ା ନାହିଁ। ଶୀତ ରାତି ପୁଣି କିଟିକିଟି ଅନ୍ଧାର, ଭୂତ ଭୂତୁଣୀ ବା ଚୋର ଚିରିଗୁଣୀଙ୍କୁ ଛାଡ଼ିଦେଲେ ଏମିତି ରାତିରେ କିଏ ଗଲା ଘରୁ ବାହାରେ। କିନ୍ତୁ ବିମଳକୁ ବାହାରିବାକୁ ହେଲା। ତାର ବୋଉର ବେମାର ବଢ଼ିଯାଇଛି, ବୁଢ଼ୀ ଛଟପଟ ହେଉଥାଏ। ବିମଳର ସ୍ତ୍ରୀ ଓ ଭଉଣୀମାନଙ୍କର ଜିଦ୍, ନଈ ସେପାରି ଗାଁରୁ ବୈଦ୍ୟରାଜ ଗୋବର୍ଦ୍ଧନ ଚତୁର୍ବେଦୀଙ୍କୁ ଡାକିବାକୁ ହେବ। ଅଗତ୍ୟା ବିମଳ ଗଲା, ଗୋଟାଏ ହାତରେ ଠେଙ୍ଗା, ଅନ୍ୟ ହାତରେ ଲଣ୍ଠନଟାଏ ଧରି। ବୈଦ୍ୟରାଜ ସାଧାରଣତଃ ରୋଗୀ ଦେଖିବାକୁ ଆସିଲେ ଆଠଣା ନିଏ, କିନ୍ତୁ ଏମିତି ଶୀତ ରାତିରେ ସେ 1.5 ଟଙ୍କା ଯଦି ଦାବି କରେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିମଳ ଭାବିଲା ଆଉ ଅସନ୍ତୁଷ୍ଟ ହେଲା। ହଠାତ୍ ଦମକାଏ ଥଣ୍ଡା ପବନ ତାକୁ ଧକ୍କାଟାଏ ବା ଚାପୁଡ଼ାଟାଏ ଦେଇ ଚାଲିଗଲା। ବାପରେ ବାପ, ଏମିତି ପବନ ମାଡ଼ ସହିବାକୁ ବୈଦ୍ୟ ବାପୁଡ଼ା ଘରୁ ବାହାରିବ ତ? ବାହାରିଲେ କିନ୍ତୁ ତାକୁ 2 ଟଙ୍କା ଦେବାକୁ ହେବ। ବୈଦ୍ୟ ପ୍ରତି ବିମଳର ଅସନ୍ତୋଷ ଆହୁରି ମାତ୍ରାରେ ବଢ଼ିଗଲା। ସେ ପୁଣି ନିଜକୁ ନିଜ କହିଲା, ସାହସ କରି ବୁଢ଼ାକୁ ଦିନେ ନା ଦିନେ କହିଦେବା ଦରକାର, ଏଇଟା ତା ପ୍ରତି ଭୀଷଣ ଅନ୍ୟାୟ। ଆଠଣା ସ୍ଥଳରେ 2 ଟଙ୍କା ଲୋଭି। ସେ ନଈକୂଳରେ ପହଞ୍ଚିଲା, ନିଆଁ ଜାଳି ନୌକାବାଲା ହାତ ମେଲାଇ ଆରାମ କରୁଥିଲା। ଚାଲ ହେ ଚାଲ, ମୋତେ ଟିକେ ଆରପାରିକୁ ନେଇଯା। ବିମଳ ବରାଦ କଲା, ବାବୁ ନଈରେ ତ ନୌକା ବାହିଲା ଭଳିଆ ପାଣି ନାହିଁ। ସେ ବିଡ଼ିଟାଏ ଟାଣ ଦେଇକିରି କହିଲା, ତାହେଲେ ଲୋକ ନଈ ପାରି ହେଉଛନ୍ତି କେମିତି? ବିମଳ ପ୍ରଶ୍ନ କଲା, ସେ ରହସ୍ୟ ତମକୁ କହିଦେବି ପରା। ଆଚ୍ଛା ଆଚ୍ଛା, ଈଶ୍ୱର ତମକୁ ହେଲେ ପାଦ ଦେଇନାହାନ୍ତି, ତାରି ସାହାଯ୍ୟରେ ପାଣିରେ ପଶି ଆରପାରିକି ଚାଲିଯାଅ। ନାଉରୀର କଥନ ଭଙ୍ଗୀ ସାଙ୍ଗକୁ ଶୀତଳ ଜଳର ଆତଙ୍କ ବିମଳର ବିରକ୍ତିକୁ ଦୁଇଗୁଣା କଲା। ଲୁଗା ଟେକି ଲଣ୍ଠନ ତୋଳି ଧରି ନଈ ଅତିକ୍ରମ କରୁ କରୁ ସେ ବୈଦ୍ୟରାଜଙ୍କ ଉଦ୍ଦେଶ୍ୟରେ କହିଲା, ଚାଲି ଚାଲି ନଈ ପାରି ହେବା କଥା ଶୁଣିବା ମାତ୍ରେ ତୁ ତୋର ଦାବିକୁ 3 ଟଙ୍କା ବଢ଼ାଇ ଦେବୁଟି? ମୁଁ ଜାଣେ ପରା, ତତେ ଉପଯୁକ୍ତ ଜବାବ ନ ଦେଇ ମୁଁ ଛାଡ଼ୁ ନାହିଁ। ଅବଶେଷରେ ସେ ବୈଦ୍ୟରାଜଙ୍କ ହତାରେ ପ୍ରବେଶ କଲା। ସେ ଦ୍ୱାରରେ କରାଘାତ କରନ୍ତେ ଉପର ମହଲାର ଝରକାଟିଏ ଖୋଲି ଜଣେ ମହିଳା ପ୍ରଶ୍ନ କଲେ, କ'ଣ ବୈଦ୍ୟରାଜଙ୍କୁ ଖୋଜୁଛନ୍ତି? ରଖ ହୋ, ମୁଁ 3 ଟଙ୍କା ଦେବି ନାହିଁ କି ତାଙ୍କୁ ନେବି ନାହିଁ, ମୋର ତାଙ୍କୁ ଦରକାର ନାହିଁ, କହିଦେବ। ଏତେକ କହି ବିମଳ ଫାଟକ ଟପି ବାହାରି ଆସିଲା। ସେ ଥରୁଥିଲା ଶୀତ ଏବଂ କ୍ରୋଧର ସମାହାରରେ। ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତେ ପୁରାଣରୁ ଗୋଟିଏ ଦୃଷ୍ଟାନ୍ତ ବ୍ୟାଖ୍ୟା କରି କହୁଥିଲେ, ନିଜର ଦୁର୍ବଳ ଚେତନାର ମିଞ୍ଜି ମିଞ୍ଜି ଆଲୁଅରେ ମଣିଷ ସବୁ ପରିସ୍ଥିତିର ମୂଲ୍ୟାୟନ କରେ, କିନ୍ତୁ ସେ ପ୍ରତାରିତ ହୁଏ ମାତ୍ର। ବିମଳ ଘରେ ପଶିବା ମାତ୍ରେ ତା ସ୍ତ୍ରୀ କହିଲା, ତମେ ଯାହା ଏତେ କଷ୍ଟ କରି ଗଲ, ବୈଦ୍ୟରାଜ ଆସିଥିଲେ ଆମ ପଡ଼ୋଶୀ ଘରକୁ, ଆମେ ତାଙ୍କୁ ଡାକିବା ମାତ୍ରେ ସେ ଆସି ବୋଉକୁ ଔଷଧ ଦେଇଗଲେ, ବୋଉ ଶାନ୍ତିରେ ଶୋଇଛନ୍ତି। ବୈଦ୍ୟରାଜ ଭାରି ଭଲ ଲୋକ, ପଇସା ନେଲେ ନାହିଁ, କହିଲେ ପଡ଼ୋଶୀ ଘରୁ ତ ନେଇଛନ୍ତି, ପୁଣି କ'ଣ ନେବେ।